ସମକୁ ନୂଆଖାଇ ଜୁହାର। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ପରୁହା ତିହାର ନୂଆଖାଇ। ନୂଆଖାଇ ଲାଗି ସବୁ ସଜବାଜ ମୂଲ ହେଇ ସାରିଲାନ। ସମ୍ବଲପୁର ନେ ଆମର ସମଲେଶ୍ୱରୀ ମନ୍ଦିର ପୁରା ଚଳଚଞ୍ଚଳ ହେଇ ଉଠିଛେ। ଦେଖମା ବେଲେ ସବୁ ଯେନ୍ ମାଙ୍କର ପୂର୍ବ ପ୍ରସ୍ତୁତି ରହିଛେ, ଫୁଲମାଲ ଗୁନ୍ଥବାନୁ ନେଇକରି ପିଠାପଣା ସବୁ କିଛି ରେଡ଼ି ହେଇ ସାରିଲାନ। କେନ୍ତା କାଣା ହିସାବରେ ପ୍ରସ୍ତୁତି ଚାଲିଛେ ପଚାରିକରି ବୁଝମା। ଆଜ୍ଞା ଜୁହାର। ପ୍ରସ୍ତୁତି ମାଆର ଯେନ୍ଟା ଲାଗ୍ସି ନବାନ୍ନରେ ସବୁ ଫୁଲ ଭୋଗ ସବୁ ଲାଗିଛେ, ସବୁ ସବୁ ସଜାବଜା କରୁଛୁଁ ଏଇଟା ମାଆଙ୍କର। ତାପରେ ଟାଇମ୍ ହେଲେ ଫେର୍ ସମସ୍ତେ ଯିମୁ ଏଇଟା ନେଇକିରି ମାଆଙ୍କ ପାଖକେ। ଏଇଟା ସବୁ ଏଇଟା ଯେତେବେଳେ ତାଙ୍କ ଟାଇମିଂ ହେବା ସେ ଟାଇମ୍ରେ ସବୁ ନବାନ୍ନ ଲଗା ହେବା ସବୁ ମାଆଙ୍କର। ଏଇଟା କାକରା କାକରା କ୍ଷୀରି ତରକାରୀ ସାରୁ ପତ୍ର ଯେନ୍ଟା କରାହେଇଛି ନବାନ୍ନ ଯେନ୍ଟା ତା'ର ନୀତିଆନି ସବୁ ସବୁ ରେଡ଼ି ହେଲାଣ। ସବୁ ଟାଇମ୍ ହେଲେ ଆମେ ସବୁ ଭାଇମାନେ ନେଇକିରି ଯିମୁ। ସବେ ଆମର ଭାଇ ଅଛନ୍, ବଡ଼ ଭାଇ ସବୁ ସବୁ ଏନ୍ତା ଯେନ୍ତା ଚାଲିଛି ସବୁ ଚାଲିଛି, ସବୁ ବର୍ଷ ଯେନ୍ତା ହେଉଛି ଆଉ। ନିହାତି ଭାବେ ଆମେ ଦେଖମା ବେଲ୍କେ ସବୁ ପ୍ରସ୍ତୁତି ମୂଲ ହେଇ ସାରିଲାନ। ପିଠାପଣାର କଥା କହିମା ବେଲେ ସବୁ ଯେନ୍ ପିଠାପଣା ଆପଣ ଦେଖିପାରୁଥିବେ ମାଙ୍କର ଲାଗି ସବୁ ପ୍ରକାରର ପିଠାପଣା ଇନେ ପୁରା ରେଡ଼ି ହେଇକରି ଅଛେ। ମାଙ୍କର ଆଉ କିଛି ଟାଇମ୍ର ଅପେକ୍ଷା ରହିଲା, ସେ ଟାଇମ୍କେ ସମସ୍ତେ ଅପେକ୍ଷା କରିକରି ରହିଛନ୍। ଯେନ୍ ଟାଇମ୍ରେ ମାଙ୍କର ପାଖେ ନୂଆ ଲାଗି ହେବା, ତାର୍ ପରେ ସାରା ପଶ୍ଚିମ ଓଡ଼ିଶା ନୂଆ ଖାଇବେ। ମାଙ୍କର ଲାଗି ପିଠାପଣା ଯେନ୍ ସାରୁପତ୍ରରେ ତିଆରି ଶାଗ ସେ ସବୁ ପ୍ରସ୍ତୁତ ହେଇକରି ଅଛେ, ଆଉ ବାସ୍ ରହିଲା କିଛି ଟାଇମ୍ର ଅପେକ୍ଷା। ଏବେ ଆଜ୍ଞା ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ମାଙ୍କର ଲାଗି ସବୁ ପ୍ରସ୍ତୁତି ମୂଲ ହେଇ ସାରିଲାନ, କାଣା କାଣା କରାଯିବା? ଆମେ ମାନେ ମାଆକେ ଯେ ନୂଆ ଲଗାବାର୍ ଲାଗି ସବୁ ପ୍ରସ୍ତୁତ କରିସାରିଲୁନ। ଯେନ୍ତା ଆମେ କାକରା ହେଲା, କ୍ଷୀରି ହେଲା, ମାନେ କ୍ଷୀରି ବୋଲେ ତିଖିରି ଯାଇ ଯେନ୍ତା ଆମେ କହୁଛୁଁ। ତାପରେ ସାରୁ ଶାଗ ଆମେ ନହେଲେ ଆମ ଗୁଣା, ଆମ ନୂଆ ଚାଉଳ ଦିନ ଗୁଣା ବନାସି, ସେ ଜିନିଷ ସବୁ ବନେଇକିରି ତାଙ୍କୁ ଆମେ ଏବେ ଏବେ ମାଆଙ୍କୁ ଗୁପ୍ତ ରଖି ତାଙ୍କୁ ରଖାହେଇଛି। ଗୁପ୍ତ ରଖିସାରିଛି ତାଙ୍କୁ ନବାନ୍ନ ଚାଉଳ ରଖାହେଇଛି, ତା ଏଇଟା ଆମେ ନେଇକି ସିଧା ମାଆର ମନ୍ଦିର ଭିତରକେ ଯିମୁ। ମନ୍ଦିର ଭିତରେ ଯାଇକିରି ମାଆଙ୍କୁ ଯେନ୍ 10-15 ରୁ 10-25 ଯେନ୍ ଲଗନ ଅଛେ ସେ ଲଗନ୍ତି ଆମେ ଲଗାମୁ। ସେନୁ ଲଗେଇ ସାରିଲେ ବାହାରେ ଯେତେ ଅଛନ୍ ଦେବୀ ଦେବତା ଅଛନ୍ ସେ 15ଟା, ତାଙ୍କୁ ସେ ନବାନ୍ନ ଲାଗ୍ବା। ସେନୁ ନବାନ୍ନ ଲାଗି ସାରିଲେ ତାପରେ ଆମର ଘରକେ ଆସ୍ବା ସେ ନବାନ୍ନଟା। ସେ ନବାନ୍ନ ଆଣିକି ଆମେ ଆମର ଇଷ୍ଟଦେବୀକେ ଲଗାମୁ। ଆମ ଇଷ୍ଟଦେବୀକେ ଲାଗି ସାରିଲେ ଆମ ପରିବାର ଯେତେ ଅଛୁ ଏକା ସାରି ବସିକିରି ନବାନ୍ନ ଆମେ ଖାଇମୁ। ଇତର ତ ମାନେ କରୋନା ଲାଗି କୋଭିଡ୍ କଟକଣା ଲାଗି ମାନେ ପ୍ରସାଦଟା ବନ୍ଦ କରାହେଇଛେ। ବାକି ମାଆଙ୍କ ଦର୍ଶନ କରି ଲୋକ ଯେ ମାଆଙ୍କ ପାଖରୁ ଯେନ୍ ନବାନ୍ନ ଚାଉଳଟା ନେଇକିରି ମନ୍ଦିରରୁ ନେଇକି ମାନେ ଯିବେ ସେମାନେ ଆଉ। ସେଟା ମାନେ ମାନେ ସକାଳ ଯେନ୍ 12:30 ରୁ ଯେନ୍ 5:30 ଯେନ୍ ଲୋକଙ୍କୁ ଦର୍ଶନ ହେଲେ ସରକାର ଯେନ୍ ଗାଇଡ଼ଲାଇନ୍ ଦେଇଛନ୍ ସେଥି ସେମାନେ ମାନେ ପଛ ଦ୍ୱାର ବାଟୁ ଆସିବେ, ମାନେ ଭିତରକୁ ପ୍ରବେଶ ଜଣେ ଥରେ କି 5 ଲୋକ ପଶିବେ। 5 ଲୋକ ପଶି ସାରିଲେ ମାନେ ସାନିଟାଇଜିଂ ଆଉ ମାସ୍କ କମ୍ପଲସରି ସେଥିରେ ପଶିବେ, ଦର୍ଶନ କରିବା ଫେର 5 ଲୋକ ଭିତରକୁ ପଶିକିରି ମାଆଙ୍କୁ ଦର୍ଶନ କରି ବାହାରିବେ। ନିହାତି ଭାବେ ସମଲେଶ୍ୱରୀ ମନ୍ଦିର ଯେନ୍ ଆମର ରହିଛେ ନୂଆଖାଇ ଲାଗି ସବୁ ପ୍ରସ୍ତୁତି ମୂଲ ହେଇ ସାରିଲାନ। ଦେଖମା ବେଲେ ଏବେ ପୁରା ଲାଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ସବୁକିଛି। ପିଠାପଣାନୁ ମୂଲ କରିକରି ଫୁଲ ସବୁ କିଛି ମାଙ୍କର ଲାଗି ତୟାର ହେଇକରି ରହିଛେ, ଆଉ ବାସ୍ ରହିଲା କିଛି ଟାଇମ୍ର ଅପେକ୍ଷା, ତାର୍ ପରେ ସାରା ପଶ୍ଚିମ ଓଡ଼ିଶା ନୂଆ ଖାଇବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ୍।